ଚାଲ ଭାଇ ହେଇଗଲା ଏଥର ଘରକୁ ଯିବା। ଭାଇ ଗୋଟେ କାହାଣୀ କୁହ ନା ଶୁଣେ। ଏଥର ଗୀତ ଷ୍ଟୋରି କିଛି ନାହିଁ, ଚାଲ ଘରକୁ ଯିବା। ଚାଲ ଚାଲ। ଗୋଟେ କାହାଣୀ ଭାଇ ପ୍ଲିଜ ପ୍ଲିଜ, ପଠାଣ ମୁଭିର ପ୍ଲିଜ। ପଠାଣ ମୁଁ ଦେଖିନି, ତା ଷ୍ଟୋରି କେମିତି କହିବି? ବାଡେଇକି କାନ ଛିଣ୍ଡେଇ ଦେବି। ଭାଇ ପ୍ଲିଜ ଭାଇ ପ୍ଲିଜ ଭାଇ ଭାଇ ପ୍ଲିଜ ଭାଇ କୁହ କୁହ। ଆରେ ଟିକେ ଖଣ୍ଡେ ଦେଖିଛି ମୁଁ, ତା ଷ୍ଟୋରି କେମିତି କହିବି ରେ? ଯା, ବୋଉ ଡାକୁଛି। ଭାଇ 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 ପ୍ଲିଜ ଭାଇ ଟିକେ ଖଣ୍ଡେ ଶୁଣେଇ ଦିଅ ନା। ହଁ କୁହ କୁହ କୁହ, ମୁଁ ବି ଶୁଣିବି। କୁହ ଭାଇ, ଆମେ ବି ଶୁଣିବୁ କୁହ। ଆବେ ଶୁଣ, କଚାଡ଼ି ଦେବି ଟେକିକି। ଯା ଏଠୁ। ଆରେ ଆସ ୟାର, ତାହେଲେ ତମମାନଙ୍କୁ ଶୁଣଉଛି, କିନ୍ତୁ ତୁମେ ମାନେ କେହି ମାଡଗୋଳ କରନି, ଚୁପକିନା ଶୁଣ। ତ ହିରୋ ହେଲା ଶାହରୁଖ ଖାନ, ନା ତାର ପଠାଣ। ତାପରେ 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 କଣ ହେଇଛି କୁହ ନା ଭାଇ କୁହ ନା। ପ୍ରଥମେ ସେ ଏମିତି ଡିଏଁ, ଆଉ ତାପରେ ଏମିତି ଡିଏଁ, ଆଉ ଏମିତି ଡେଇଁ ଡେଇଁକି ଦେଶକୁ ବଞ୍ଚେଇ ଦିଏ। ବାସ୍ ଏତିକି? ଆରେ ମୁଁ ଏତିକି ଦେଖିଛି ତ। ମିଛ କାହାଣୀ ଶୁଣେଇଲ। ଆରେ ଏମିତି କହନି ରେ, ମତେ କିନ୍ତୁ ରାଗ ଆସିଯାଉଛି ତମ ଦି ଜଣଙ୍କ ଉପରେ। ଭାଇ କୁହ ନା ପ୍ଲିଜ। ଲାଗୁଛି ତୁମ ମାନଙ୍କୁ ଭୂତର କାହାଣୀ ଶୁଣେଇବାକୁ ପଡିବ। ଗୋଟେ ଥିଲା ଭୂତୁଣୀ, ସେ ହିରୋର କାନକୁ ଏମିତି ଧରି କହୁଥିଲା, ମୋ ନା ଗାୟତ୍ରୀ, ମୋ ନା ସୁମିତ୍ରା, ମୋ ନା ମାମୁନି, ମୋ ନା ନିଶା ମହାରଣା। ଆରେ ତ ବୋଉ ଡାକୁଛି ରେ, ଦେଖ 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 ଦେଖ। କାଇଁ ଲାଗୁଛି ଠେଙ୍ଗା ଧରିକି କେତେ ଆସୁଛି ଥର ରେ। ଡାକିଲେଣି? ହଁ ବୋଉ ଯାଉଛି, ଲାଗୁଛି ପିଠି ଫଟେଇ ଦବ ଆଜି। ହଉ ଠିକ ଅଛି, ମୋ ମମି ଆସିବା ପୂର୍ବରୁ ମୁଁ ବି ପଳାଏ। ମୋ ତ ଭରସା ଅଛି ତମ ମାନଙ୍କ ଉପରେ। ମୋ ଭିଡିଓକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦବ।